आसंता 8 तारीख रे खोली न पारे महाप्रभु रत्नभंडार रत्नभंडार तदारक कमिटी अध्यक्ष जस्टिस अरिजित पशायत सूचना 8 रथयात्रा थिबारु से दिन हुए तो खोली न पारे रत्नभंडार जो दिन सरकार निष्पत्ति नेबे सेबे ठु काम आरंभ हेबो आसंता खाली गुरुत्वपूर्ण बैठक रहिछि बैठक परे रूपरेख स्थिर हेबो जो दिन रत्नभंडार खोलिबो ता परठु गणती कार्य आरंभ हेबो बोली कहिछन्ति जस्टिस अरिजित पशायत ସେଇଟା ଯେଉଁଦିନ ସରକାର ଖୋଲିବେ ସେଇଠି ଦେବେ ସେଇଦିନଠୁ ଆମ କାମ ଆରମ୍ଭ ହେବ ତେଣୁ ଯେବେ ସରକାର କହିବେ ଯେ ଆମେ ଏଇ ଦିନ ରତ୍ନଭଣ୍ଡାର ଖୋଲିବୁ ତାପରେ ଗଣତି କାର୍ଯ୍ୟ ଆରମ୍ଭ ହେବ କାଲି ଅଛି ମିଟିଂରେ ଆମେ କ'ଣ ମୋଡାଲିଟି ଗଣିବାର ଆଉ ତାକୁ ମ୍ୟାଚ୍ କରିବାର ସେଇଟା ଡିସାଇଡ୍ କରିବୁ ସେଇଟା କେବଳ ଖୋଲା ହେଇସାରିଲା ପରେ ସେ ମୋଡାଲିଟି 8 ତାରିଖ ତ ଖୋଲା ହେଇପାରିବ ସମ୍ଭାବନା କମ୍ କାରଣ ସେଦିନ ରଥଯାତ୍ରା ଅଛି ଯେଉଁଦିନ ସରକାର ଡିସାଇଡ୍ କରିବେ ସେଇଦିନ ଆମେ ଆରମ୍ଭ କରିବା ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ଆଲୋକ ଆଶିଷ ରହିଛନ୍ତି ଆଲୋକ ଆମେ ପ୍ରତିକ୍ରିୟା ଶୁଣୁଥିଲେ ଜଷ୍ଟିସ୍ଙ୍କର ତେବେ ଯାହା କହିଲେ 8 ତାରିଖ ଖୋଲି ନପାରେ କିନ୍ତୁ ଯେବେ ସରକାର ଚାହିଁବେ ଖୋଲାଯିବ କାମ ସେବେଠୁ ଆରମ୍ଭ ହୋଇଯିବ କମଳକାନ୍ତ ଆପଣ ଜାଣିଛନ୍ତି ରାଜ୍ୟ ସରକାର ଅନୁମତି ଦେଲେ ହିଁ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଖୋଲିବ ଏବଂ ଆଜି ଅରିଜିତ ପଶାୟତ ଯିଏ ରହିଛନ୍ତି ତଦାରଖ କମିଟିର ଅଧ୍ୟକ୍ଷ ଯିଏ କହିପାରିବା ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାର ଜଜ୍ ନିହାତି ଭାବରେ ଆମେ କହିପାରିବା ଯେଉଁ କଥା ଉଠୁଥିଲା ଯେ 8 ତାରିଖରୁ ରତ୍ନ ଅଳଙ୍କାର ଗଣତି ମଣତି କରାଯିବ ଏବଂ ଆଜି ତାହାକୁ ସିଏ କହିଛନ୍ତି ସମ୍ଭାବନା କମ୍ ରହିଛି ଯେହେତୁ ରଥଯାତ୍ରା ରହୁଛି 7 ତାରିଖ ଏବଂ 8 ତାରିଖ ମଧ୍ୟ ରଥଯାତ୍ରା ରହୁଛି ସେଥିପାଇଁ ସମ୍ଭାବନା କମ୍ ବୋଲି କହିଛନ୍ତି କିନ୍ତୁ ବଡ଼ କଥା ହେଉଛି ଆସନ୍ତାକାଲି ଏ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ଏହି ବୈଠକକୁ ଯଦି ଆମେ ମିଶାଇବା ତେବେ ତୃତୀୟ ନମ୍ବର ବୈଠକ କାରଣ ଏହା ପୂର୍ବରୁ ଦୁଇ ଦୁଇ ଥର ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଆସନ୍ତାକାଲି ଯେହେତୁ ଉଚ୍ଚସ୍ତରୀୟ ବୈଠକ ରହିଛି ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ନିଶ୍ଚିତ ଭାବରେ ବୈଠକଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବହନ କରିବ ସେ ପୂର୍ବ ବୈଠକରେ ଆପଣ ଜାଣିଛନ୍ତି ଅରିଜିତ ପଶାୟତ କହିଥିଲେ ଯେ ରଥଯାତ୍ରା ହେଉଛି ପ୍ରକୋଷ୍ଠ ସମୟ ରଥଯାତ୍ରା ସମୟରେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଖୋଲାଯିବ କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ଆଇନ ମନ୍ତ୍ରୀ ପ୍ରତିକ୍ରିୟା ରଖିଲେ ରାଜ୍ୟ ସରକାର ଏ ନେଇ ନିଷ୍ପତ୍ତି ନେଇଛନ୍ତି ଖୁବ୍ ଶୀଘ୍ର ତାରିଖ ଘୋଷଣା ହେବ ତେବେ ନିହାତି ଭାବରେ 8 ତାରିଖରେ ରତ୍ନଭଣ୍ଡାର ଖୋଲିବାର ସମ୍ଭାବନା ଅତ୍ୟନ୍ତ କ୍ଷୀଣ ବା କମ୍ ରହୁଛି ଏବଂ ବଡ଼ କଥା ହେଉଛି ଆସନ୍ତାକାଲି ବୈଠକରେ ଯେଉଁ 1978 ମସିହାରେ ଶେଷଥର ପାଇଁ ଭିତର ରତ୍ନଭଣ୍ଡାର ଖୋଲାଯାଇ ଗଣତି ମଣତି ହୋଇଥିଲା ସେ ରିପୋର୍ଟକୁ ମଧ୍ୟ ଆସନ୍ତାକାଲି ପୁନର୍ବାର ତର୍ଜମା କରାଯିବ ଏବଂ ଅରିଜିତ ପଶାୟତ ମଧ୍ୟ ଗତ ଦୁଇ ଦୁଇ ଥର ବୈଠକରେ କହିଥିଲେ ଯେତେବେଳେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଖୋଲାଯିବ ରତ୍ନ ଅଳଙ୍କାରର ସ୍ଥିତି ଯାଞ୍ଚ କରାଯିବ ଏବଂ ଆବଶ୍ୟକ ପଡ଼ିଲେ ଏଣ୍ଡୋସ୍କୋପି କରାଯାଇ ରତ୍ନ ଅଳଙ୍କାରର ସ୍ଥିତି ଯାଞ୍ଚ କରାଯିବ ତେ ମୋଟାମୋଟି ଭାବରେ ଆସନ୍ତାକାଲିର ବୈଠକକୁ ଅପେକ୍ଷା ରହିବ ଆସନ୍ତାକାଲି ବୈଠକରେ ଯେଉଁ 12 ଜଣିଆ ତଦାରଖ କମିଟି କରାଯାଇଛି 12 ଜଣିଆ କମିଟି ସଦସ୍ୟ ରହିଛନ୍ତି ସେମାନେ ପୁରା ବିସ୍ତୃତ ଆଲୋଚନା କିଣିବେ ଯେତେବେଳେ ରାଜ୍ୟ ସରକାର ଅନୁମତି ଦେବେ ସେତେବେଳେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଖୋଲାଯିବ କିଭଳି ଭାବରେ ସ୍ଥିତିରେ ଖୋଲାଯିବ କ'ଣ କ'ଣ ତା'ର ନିର୍ଦ୍ଦିଷ୍ଟ ଏସ୍ଓପି ରହିବ ଏ ତମାମ ଦିଗ ଉପରେ ଆସନ୍ତାକାଲି ଗୋଟେ ବୈଠକରେ ଚୂଡ଼ାନ୍ତ ରୂପରେଖ କମଳାକାନ୍ତ ବାହାରିପାରେ ତେ ମୋଟାମୋଟି ଭାବରେ ଆମେ କହିପାରିବା ଆସନ୍ତାକାଲି ବୈଠକକୁ ଆମେ ସମସ୍ତେ ଅପେକ୍ଷା କରିବା ଆସନ୍ତାକାଲି ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଯେଉଁ ତୃତୀୟ ଉଚ୍ଚସ୍ତରୀୟ ବୈଠକ ହେବ ସେ ବୈଠକରେ କ'ଣ ସବୁ ନିଷ୍କର୍ଷ ବାହାରୁଛି କ'ଣ ସବୁ ଆଲୋଚନା ହେଉଛି କ'ଣ ଏସ୍ଓପି ବାହାରୁଛି ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ଖୋଲିବାକୁ ନେଇକି କିଭଳି ଭାବରେ 12 ଜଣିଆ ଟିମ୍ ପ୍ରସ୍ତୁତ ରହୁଛନ୍ତି ତାରି ଉପରେ ଆସନ୍ତାକାଲି ସମସ୍ତଙ୍କ ନଜର ରହିବ କମଳାକାନ୍ତ ନିହାତି ବହୁତ ବହୁତ ଧନ୍ୟବାଦ ଆଲୋକ ଆଶ୍ୱସ୍ତ ରହିଥିଲେ ପୁରୀରୁ ଅଧିକ ଆଲୋଚନା କରୁଥିଲେ जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।